ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ତରଫରୁ ଯେଉଁମାନେ ବି କୋଭିଡ୍ ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ତାଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍ ଦିଆଯାଇଥାଏ ଯେଉଁଥିରେ ଆପଣଙ୍କୁ କେଉଁ ଭ୍ୟାକ୍ସିନ୍ ଦିଆଯାଇଛି ସେ ବିଷୟରେ ଇନଫର୍ମେସନ୍ ଥାଏ। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଫାର୍ଷ୍ଟ କୋୱିନ୍ ପୋର୍ଟାଲ୍କୁ ଚାଲି ଆସିବାକୁ ପଡ଼ିବ। ସିମ୍ପଲି ଏଥିରେ ଆସିଲା ପରେ ଆପଣଙ୍କୁ ଯେଉଁ ରେଜିଷ୍ଟର୍ ଅପ୍ସନ୍ ଅଛି, ସିମ୍ପଲି ଏଥିରେ କ୍ଲିକ୍ କରିଦେବେ। ତାପରେ ଏଥିରେ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ସାଇନ୍ ଇନ୍ କରିବା ପାଇଁ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର୍ ଅଛି, ସିମ୍ପଲି ମୋବାଇଲ ନମ୍ବର ଦେଇଦିଅନ୍ତୁ। ପରେ ଏଥିରେ ସିମ୍ପଲି ଗେଟ୍ ଓଟିପିରେ କ୍ଲିକ୍ କରିଦେବେ। ଗେଟ୍ ଓଟିପିରେ କ୍ଲିକ୍ କଲାପରେ ଆପଣଙ୍କର ସେଇ ମୋବାଇଲକୁ ଗୋଟେ ଓଟିପି ଚାଲି ଆସିବ। ତ ଓଟିପି ଏଣ୍ଟର୍ କଲାପରେ ସିମ୍ପଲି ଭେରିଫାଏ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ତାପରେ ଏଥିରେ ଆପଣଙ୍କର ଭ୍ୟାକ୍ସିନେସନ୍ ଯାହାର କମ୍ପ୍ଲିଟ୍ ହୋଇଛି, ଦେଖନ୍ତୁ ଆପଣଙ୍କୁ ଏମିତି ଗ୍ରୀନ୍ କଲର୍ରେ ଅପ୍ସନ୍ ଆସିଯିବ। ତ ସିମ୍ପଲି ଏଥିରେ ଆମକୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ସାଇଟ୍ରେ ଅପ୍ସନ୍ ଅଛି, ଦେଖନ୍ତୁ ସାର୍ଟିଫିକେଟ୍ରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ PDF ଫାଇଲ୍ଟେ ଡାଉନଲୋଡ଼୍ ହୋଇଯାଇଛି, ସିମ୍ପଲି ଏହାକୁ ଓପନ୍ କରିକି ଦେଖନ୍ତୁ। ତ ଏଇଭଳି ଭାବରେ ଆପଣ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।